ସବସ୍କ୍ରାଇବ୍ କରନ୍ତୁ ଏସ୍ ଏସ୍ ପି ଓଡ଼ିଆ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, ଏସ୍ ଏସ୍ ପି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଶରୀରରେ ରହିଛି କି ଜିଙ୍କର ଅଭାବ? ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ ଏହିସବୁ ଜିନିଷ। ଉତ୍ତମ ଜୀବନଶୈଳୀ ପାଇଁ ସୁସ୍ଥ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆଜିର ପରିବର୍ତ୍ତନଶୀଳ ଯୁଗରେ ପୁଷ୍ଟିକର ଖାଦ୍ୟ ଖାଇବା କଷ୍ଟକର। ପ୍ରତ୍ୟେକ ଜାଗାରେ ଖାଦ୍ୟ ସାମଗ୍ରୀରେ ଭେଜାଲ ଦେଖିବାକୁ ମିଳୁଛି, ଯାହା ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଉଛି। ଭାରତରେ ପ୍ରାୟ 82 ନିୟୁତ ଲୋକ ଜିଙ୍କ ଅଭାବରେ ପୀଡ଼ିତ। ଜିଙ୍କର ଅଭାବ ହେତୁ ଇମ୍ୟୁନ୍ ସିଷ୍ଟମ ଦୁର୍ବଳ ହୋଇଥାଏ ଏବଂ ହୃଦୟ ସମ୍ବନ୍ଧୀୟ ରୋଗ ହେବାର ଆଶଙ୍କା ବଢ଼ିଥାଏ। ଜିଙ୍କ ଅଭାବ ପିଲାମାନଙ୍କଠାରେ ମ୍ୟାଲେରିଆ, ନିମୋନିଆ ଏବଂ ଡାଇରିଆ ରୋଗ ମଧ୍ୟ ସୃଷ୍ଟି କରିଥାଏ। ତେଣୁ ଆମ ଶରୀରରେ ଜିଙ୍କ ରହିବା ଅତ୍ୟନ୍ତ ଜରୁରୀ। WHO report ଅନୁଯାୟୀ, 15 ବର୍ଷରୁ ଅଧିକ ପୁରୁଷମାନେ ପ୍ରତିଦିନ 11 ମିଲିଗ୍ରାମ ଜିଙ୍କ ଖାଇବା ଉଚିତ ଏବଂ 15 ବର୍ଷରୁ ଅଧିକ ମହିଳାମାନେ 8 ମିଲିଗ୍ରାମ, ଗର୍ଭବତୀ ମହିଳାମାନେ ନିୟମିତ 11 ମିଲିଗ୍ରାମ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ପ୍ରତିଦିନ 12 ମିଲିଗ୍ରାମ ନେବା ଉଚିତ। ଏଥିସହିତ ଜିଙ୍କ ପିଲାମାନଙ୍କର ଶାରୀରିକ ବିକାଶରେ ମଧ୍ୟ ସହାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଜିଙ୍କରେ ଭରପୁର ଖାଦ୍ୟ ବିଷୟରେ। Dark chocolate. 100 ଗ୍ରାମ ଚକୋଲେଟ୍ରେ 30% ଜିଙ୍କ ଆରଡିଏ ଥାଏ। ତେଣୁ ଶରୀରରେ ଜିଙ୍କ ଅଭାବକୁ ପୂରଣ କରିବା ପାଇଁ ଆପଣ ଡାର୍କ ଚକୋଲେଟ୍ ମଧ୍ୟ ଖାଇପାରିବେ। ବାଜରା। ବାଜରା ଆମ ଶରୀରରେ ଜିଙ୍କ ଅଭାବକୁ ପୂରଣ କରିଥାଏ। ବାଜରା ସୁପର ନ୍ୟୁଟ୍ରିଏଣ୍ଟସ୍ ଏବଂ ଜିଙ୍କରେ ଭରପୁର ରହିଥାଏ। ବାଜରା ସହିତ ଏଥିରେ ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ ଏବଂ ଫାଇବର ମଧ୍ୟ ମିଳିଥାଏ। ବାଜରା କେବଳ ଖାଦ୍ୟ ପାଇଁ ନୁହେଁ, ବରଂ ଏହା ଆୟୁର୍ବେଦରେ ଔଷଧ ଭାବରେ ମଧ୍ୟ ବ୍ୟବହୃତ ହୁଏ। ପନିର। ପନିରର ଶରୀରକୁ ପ୍ରଚୁର ପ୍ରୋଟିନ୍ ଯୋଗାଇଥାଏ। କ୍ଷୀର, ଦହି ଏବଂ ପନିର ସମସ୍ତ ଦୁଗ୍ଧଜାତ ଦ୍ରବ୍ୟରେ ପ୍ରଚୁର ପରିମାଣରେ ପ୍ରୋଟିନ୍, କ୍ୟାଲସିୟମ ଏବଂ ଭିଟାମିନ୍ ସହିତ ଜିଙ୍କ ମଧ୍ୟ ମିଳିଥାଏ। ମସରୁମ୍। ମସରୁମରେ କ୍ୟାଲୋରୀ ଏବଂ ପ୍ରଚୁର ପ୍ରୋଟିନ୍ ମିଳିଥାଏ।